गुड मॉर्निंग ओडिशा आपण मानको आमा चैनल रे स्वागत प्रतिदिन देश विदेश तथा राज्य रो बड़ खबर जानिबा सहित निजर राशिफल प्रतिदिन जानिबा पई आमा चैनल आईएमटीवी ओडिशा को सब्सक्राइब कर दियंतु चलंतु वीडियो टी को स्टार्ट करिबा। फर्स्ट न्यूज, प्री क्वार्टर रे प्रवेश करले मेरी कॉम। टोक्यो ओलंपिक्स रे बॉक्सिंग रे प्री क्वार्टर फाइनल को प्रवेश करछंती 6 थर विश्व चैंपियन मेरी कॉम। रविवार दिन उद्घाटन राउंड रे डोमिनिका पब्लिक रो मेरीगुआना फंडा डिसग्रासिया को हराय मेरी कॉम 51 किलोग्राम ओलंपिक्स रो गेम पर्स प्री क्वार्टर फाइनल रे पाद रखिछंती। 2012 रे ओलंपिक्स ब्रॉन्ज विजेता होइथिबा 38 वर्ष मेरी कॉम 15 वर्ष जूनियर एवं पान अमेरिका गेम्स रो ब्रॉन्ज पदक विजेता प्रतिद्वंदी विरुद्ध लड़ी 4.1 रे विजयी होइजैथिले। 2 नंबर खबर, महाराष्ट्र बन्या ए पर्यंत गलाणी 150 जनक जीवन, 100 रु अधिक लोक निखोज। महाराष्ट्र बन्या एवं भूस्खलन जोगु 150 जनक मृत्यु होइछि। राज्यर विभिन्न अंचल प्राय 100 लोकंकु अधिक लोकंक ए पर्यंत कोनसे खोज खबर मिलि पारु नाही। या मध्यरे महाराष्ट्र मुख्यमंत्री उद्धव ठाकरे क्षतिपूर्ण विवाद को सहायता राशि घोषणा करिसेंती। आज पश्चिम महाराष्ट्र जाई सेठाकर बन्या परिस्थिति परखिबे। मुख्यमंत्री ठाकरे बन्या स्थिति को नै रायगढ़ रे समीक्षा बैठक बसीथिला। क्षतिग्रस्त होइथिबा लोकमानको सरकार यथासंभव साहाय्य करिबे बोली मध्य बैठक रे स्थिरीकृत आलोचना होइछि। 3 नंबर खबर, वीरंक उद्देश्य रे प्रधानमंत्रीक श्रद्धांजलि। प्रधानमंत्री नरेन्द्र मोदी सोमवार दिन भारतीय सशस्त्र बाहिनी को श्रद्धांजलि अर्पण करछंती एवं 1999 रे कारगिल युद्ध रे वीरमानक वीरत्व एवं बलिदान को प्रशंसा करछंती। कारगिल विजय दिवस अवसर ट्विट करे प्रधानमंत्री मोदी लेखिछंती जे आमे सेमानक वीरत्व को मने रखिछु। आज कारगिल विजय दिवस रे आम देश को सुरक्षा दे कारगिल रे प्राण हरैतिबा समस्तंकु श्रद्धांजलि अर्पण करुछु। सेमानक साहसिकता आमतकु प्रत्येक दिन प्रेरणा देते से गत वर्षर मन की बात रे एक उद्यम मध्य सेठारे शेयर करछंती। 4 नंबर खबर, लोकसभा सीट बढ़ाई पारंते मोदी सरकार। 2024 लोकसभा निर्वाचन आरंभ पोस्ती हो जाइछि। सबु दल नेता माने वर्तमान लोकसभा निर्वाचन को दृष्टि रखी निज निजर पोस्ती आरंभ कर देछंती। इतिमध्ये कांग्रेस वरिष्ठ नेता तथा मनीष तिवारी दावी करछंती जे एथर लोकसभा रे आसन संख्या वृद्धि करि पारंते मोदी सरकार। एथिपय बीजेपी सरकार एक प्रस्ताव आणिबाकु जाउछंती। खाली एतकी नुहे से दावी करछंती जे संख्या वृद्धि पर संसद एक नूतन चेम्बर मध्य पोस्ति कराऊँगी। वर्तमान सब महल चर्चा जोर धरी। 5 नंबर खबर, 2024 लोकसभा निर्वाचन पोस्ति आरंभ। दिल्ली गस्तर सोनिया गांधी को भेटी पारती ममता बानाजी। 2024 लोकसभा निर्वाचन को दृष्टि रखी पश्चिमबंग मुख्यमंत्री ममता बानाजी सोमवार तीन दिनिया दिल्ली गस्त करछंती। गस्त समय विरोधी दल नेता से आलोचना करेंगे। यह व्यतीत चर्चा होती से कांग्रेस अध्यक्षा तथा सोनिया गांधी सह ममता साक्षात करने को नहीं। साक्षात मध्य उभय 2024 निर्वाचन विषय आलोचना करपारती। कांग्रेस और तृणमूल कांग्रेस मध्य खराब संपर्क थी सत्वे ममता निकट में सोनिया को फोन कर स्वास्थ्यावस्था विषय पचारि बुझीते जहाँ राहुल गांधी तुलन से संपर्क परिणाम को बढ़ाई देते। 6 नंबर खबर, विधानसभा निर्वाचन लड़े यूपी सीएम योगी। आसंता वर्ष फेब्रुआरी और मार्च मस उत्तर प्रदेश विधानसभा निर्वाचन दिनक दिन निर्वाचन तारीख पाखि आसुवा बेले सरगरम हो जाए। राज्यर राजनीति निर्वाचन समय निकटतर हो आसुवा बेले या नजर रखे दलर ऋणनीति प्रस्तुत कर लगी विभिन्न राजनैतिक दल। आसंता वर्ष होगा उत्तर प्रदेश विधानसभा निर्वाचन यह निर्वाचन प्रतिद्वंदिता करने लगे विभिन्न दल आशयी प्रार्थी प्रस्तुत होगा लगी। हेले एवं निर्वाचन को एक चर्चित खबर सामना को आसी कहुए राजनैतिक तथा धार्मिक दृष्टिकोण गुरुत्व बहन करता अयोध्या विधानसभा आसन प्रतिद्वंदिता करेंगे वर्तमान यूपी मुख्यमंत्री तथा योगी आदित्यनाथ। 7 नंबर खबर, विजय माल्ला बड़ झटका। पलातक व्यवसायी को देवालिया घोषणा कला लंडन हाइकोर्ट। भारतर पलातक घोषित होता व्यवसायी विजय माल्ला बुधवार दिन लंडन हाइकोर्ट एक बड़धरण झटका लगी। लंडन हाइकोर्ट विजय माल्ला देवालिया घोषणा करछंती। या सह स्टेट बैंक ऑफ इंडिया नेतृत्व में भारतीय बैंक गुड़िकर एक कनिटिकल टीम माल्या कंपनी तथा किंगफिशर एयरलाइंस को दिया ऋण रिकवरी एक मामला को जीति जाती। लंडन हाइकोर्ट निष्पत्ति पर विजय माल्या संपत्ति जबत पर एक बाट फिटी जाती। तेज माल्या तरफ हाइकोर्ट आदेश विरुद्ध में मामलार आवेदन सामना को आसुची। 8 नंबर खबर, भारत प्रेम में जापानी युवती। जापान राजधानी तथा टोक्यो आजिकल चर्चार केन्द्रबिंदु पलटि जाती कारण बर्तमान एठार ओलंपिक्स गेम चली। भारत खेलाड़ी मैंने मध्य भाग नहीं मात्र सब चर्चार जड़े जापान युवती रोचार यार कारण मध्य भारत कही रखुची। मायो नामक जड़े युवती सीना जापानी मात्र भारत सब जिनसर प्रिय। भारत हिंदी भाषा को से बहुत भल पाती से हिंदी बेस भल भाव कहीपारती। भारत संस्कृति खाद्य महोत्सव इत्यादि विषय
ସେ ବହୁତ କିଛି ଜାଣିଛନ୍ତି। 9 ନମ୍ବର ଖବର, ଇଣ୍ଡୋନେସିଆରେ କୋରୋନାର ତୃତୀୟ ଲହର। କୋରୋନା ମହାମାରୀର ତୃତୀୟ ଲହରକୁ ନେଇ ପୁଣି ଥରେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଏହି ତୃତୀୟ ଲହର ଶିଶୁମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ଅନୁମାନ କରାଯାଇଥିବା ବେଳେ ଏଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଉଛି। ଯାହା ଏବେ ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି, ସେଠାରେ କୋରୋନା ସଂକ୍ରମଣର ଶହ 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 ଶିଶୁଙ୍କ ମୃତ୍ୟୁ ହୋଇଥିବାର କୁହାଯାଉଛି। ଏମାନଙ୍କ ବୟସ 5 ବର୍ଷରୁ ମଧ୍ୟ କମ୍ ହେବ ବୋଲି କୁହାଯାଉଛି। ଇଣ୍ଡୋନେସିଆରେ ଗୋଟିଏ ସପ୍ତାହ ମଧ୍ୟରେ କୋରୋନା ସଂକ୍ରମଣ 100ରୁ ଉର୍ଦ୍ଧ ଶିଶୁଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର ଦିନ ଏଠାରେ ପାଖାପାଖି 50,000 ନୂତନ ସଂକ୍ରମିତକୁ ଚିହ୍ନଟ କରାଯାଇଥିବା ବେଳେ 1,587 ଜଣ ଲୋକଙ୍କ ମଧ୍ୟ ମୃତ୍ୟୁ ଘଟିଛି। 10 ନମ୍ବର ଖବର, ଆମେରିକାର 13 ରାଜ୍ୟର 85 ଅଞ୍ଚଳରେ ନିଆଁ। ଆମେରିକାର ଗୋଟିଏ ପରେ ଗୋଟିଏ ବିପଦ ଲୋକଙ୍କ ସାଧାରଣ ଜୀବନକୁ ବେଶ ପ୍ରଭାବିତ କରୁଛି। କୋରୋନା ମହାମାରୀ ପ୍ରବଳ ଗ୍ରୀଷ୍ମ ପ୍ରବାହ କିଛି ଅଞ୍ଚଳରେ ମରୁଡ଼ି ଭଳି ପରିସ୍ଥିତି ଉପୁଜିବା ସହ ଏହାର ପ୍ରାୟ 13ଟି ରାଜ୍ୟର 85 ଅଞ୍ଚଳରେ ନିଆଁ ଲାଗି ପାଖାପାଖି 14 ଲକ୍ଷ ଏକର ଜମି କ୍ଷତିଗ୍ରସ୍ତ ହୋଇଛି। ଆମେରିକା ଅଗ୍ନିଶମ ବିଭାଗର ସୂଚନା ଅନୁଯାୟୀ ଓଗ୍ରେନ୍ ରାଜ୍ୟରେ ନିଆଁ ଭୟଙ୍କର ରୂପ ନେଇଛି। ଏହା ବେଳକୁ ବେଳ ଜନବସତି ଆଡ଼କୁ ମାଡ଼ି ଆସୁଛି। ଗତ ପ୍ରାୟ 3 ଦିନରେ ପାଖାପାଖି 16,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ମଧ୍ୟ କରାଯାଇଛି। 2,000 ଅଧିକ ଫାୟାର ଫାଇଟର୍ସ ମଧ୍ୟ ନିଆଁ ଲିଭାଇବା କାମରେ ଲାଗି ପଡ଼ିଛନ୍ତି। 11 ନମ୍ବର ଖବର, ତ୍ରିପୁରା ହୋଟେଲରେ ଅଟକ ପ୍ରଶାନ୍ତ କିଶୋରଙ୍କ ଟିମ୍। ନିର୍ବାଚନ ରଣନୀତି ବିଶାରଦ ତଥା ପ୍ରଶାନ୍ତ କିଶୋର ଆଇପିଏନ୍ ତଥା ଇଣ୍ଡିଆନ୍ ପଲିଟିକାଲ୍ ଆକ୍ସନ୍ କମିଟିର ଏକ ଟିମ୍କୁ ତ୍ରିପୁରାର ଏକ ହୋଟେଲରେ ଅଟକ ରଖାଯାଇଥିବା ବୁଧବାର ଦିନ ଅଭିଯୋଗ କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ବର୍ଷେ କାମରେ ଆଇପିସିର 22 ଜଣ କର୍ମଚାରୀ ଅଗରତାଲା ଯାଇଥିଲେ। ତ୍ରିପୁରା ପୋଲିସ ସକାଳୁ ହୋଟେଲ ଡେରା ପକାଇବା ସହ ସେମାନଙ୍କୁ ବାହାରକୁ ଛାଡ଼ିନଥିଲା ବୋଲି ଆଇପିସି ପକ୍ଷରୁ କୁହାଯାଉଛି। ଭାଜପା ଶାସିତ ତ୍ରିପୁରାରେ 2023 ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏଠାରେ ରାଜନୈତିକ ସ୍ଥିତି ଓ ତୃଣମୂଳ କଂଗ୍ରେସ ପ୍ରତି କେତେକ ସମର୍ଥନ ରହିଛି ଆକଳନ ପାଇଁ ପ୍ରଶାନ୍ତ କିଶୋରଙ୍କ ଟିମ୍ ସେଠାକୁ ଯାଇଥିଲେ। 12 ନମ୍ବର ଖବର, ମୋଦିଙ୍କ ଶିକାର ହେଲେ ୟେଦୁରାପ୍ପା, ଏହା କହିଛନ୍ତି କଂଗ୍ରେସ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦୁରାପ୍ପା। ଏବେ ଏହାକୁ ବିରୋଧ କଂଗ୍ରେସ ପାଇଁ ଏକ ଘଟଣା ଘଟିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ୍ କରିଛି କଂଗ୍ରେସ। କହିଛି ୟେଦୁରାପ୍ପା ମୋଦିଙ୍କ ଟାର୍ଗେଟ୍ ହୋଇଛନ୍ତି, ତାଙ୍କୁ ଜବରଦସ୍ତ ସେନାବର୍ତ୍ତୀ କ୍ଲବ୍ରେ ସାମିଲ କରାଯାଇଛି। କଂଗ୍ରେସ ମହାସଚିବ ତଥା କର୍ଣ୍ଣାଟକର ପ୍ରଭାବୀ ତଥା ରଣଦୀପ ସୁରଜେୱାଲା ଏହା ଦାବି କରିଛନ୍ତି ଯେ ଏହାରି ବଦିଗଲେ କର୍ଣ୍ଣାଟକର ଭାରତୀୟ ଜନତା ପାର୍ଟି ବା ଭାଜପାର ଭଦ୍ର ଚଳଚ୍ଚିତ୍ର କେବେ ମଧ୍ୟ ବଦଳିଯିବ ନାହିଁ। ସେ ଟ୍ୱିଟ୍ କରି ଏହା କହିଛନ୍ତି, ସତେ ହେଉଛି ମୋଦି ବରିଷ୍ଠ ଭାଜପା ନେତାଙ୍କୁ ଅପମାନିତ କରୁଛନ୍ତି, ଇତିହାସର ଅଳିଆ ଗଦାରେ ମଧ୍ୟ ପଙ୍କ ଭଳି ଫିକି ଦେଉଛନ୍ତି। 13 ନମ୍ବର ଖବର, ଦିଲ୍ଲୀରେ ପହଞ୍ଚିଲେ ଅଲମ୍ପିକ୍ସ ରୌପ୍ୟ ବିଜୟିନୀ। ଟୋକିଓ ଅଲମ୍ପିକ୍ସରେ ରୌପ୍ୟ ବିଜୟିନୀ ତଥା ମୀରାବାଇ ଚାନୁ ତାଙ୍କ କୋଚ୍ଙ୍କ ସହ ବୁଧବାର ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚି ଯାଇଛନ୍ତି। ବିମାନବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ଭାରତ ମାତା କି ଜୟ ଧ୍ୱନିର କମ୍ପି ଉଠି ଯାଇଥିଲା ବିମାନବନ୍ଦର। ଶନିବାର ଦିନ ଟୋକିଓ ଅଲମ୍ପିକ୍ସରେ 50 କେଜି ଇଭେଣ୍ଟରେ ସେ ମୋଟ 202 କେଜି ଉଠାଇ ରୌପ୍ୟ ପଦକ ହାସଲ କରି ଇତିହାସ ସୃଷ୍ଟି କରିଥିଲେ। ଏହା ପୂର୍ବରୁ 2000 ସିଡ୍ନୀ ଅଲମ୍ପିକ୍ସରେ କଲାମ ମାହେଶ୍ୱରୀ ବ୍ରୋଞ୍ଜ ପଦକ ଜିତିଥିଲେ। ଚାନୁଙ୍କ ଏହି ସଫଳତା ପରେ ଦେଶରେ ଖେଳିଯାଇଛି ଖୁସିର ଲହର। ମୀରାବାଇ ଚାନୁଙ୍କ ପ୍ରତିରକ୍ଷା ଚାଇନା ଭାରୋତ୍ତଳନରେ ପ୍ରଥମ ସ୍ଥାନରେ ରହିଛନ୍ତି ସ୍ୱର୍ଣ୍ଣ ପିଚିକା ହାସତର ବେଳେ ଇଣ୍ଡୋନେସିଆ ପ୍ରତିଦ୍ୱନ୍ଦ୍ୱୀ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛନ୍ତି। 14 ନମ୍ବର ଖବର, ରାହୁଲ ସଂସଦ ନେଇ ଆସିଥିବା ଟ୍ରାକ୍ଟର ଜବତ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ଦିନ ଟ୍ରାକ୍ଟର ଚଲାଇ ସଂସଦରେ ପହଞ୍ଚି ଯାଇଥିଲେ, ଯାହାକୁ ନେଇ ଦିନ ତମାମ ରାହୁଲ ଗାନ୍ଧୀଙ୍କ ଚର୍ଚ୍ଚାରେ ରହିଛନ୍ତି। ତେବେ ରାହୁଲଙ୍କ ପରେ ଉକ୍ତ ଟ୍ରାକ୍ଟର ଚର୍ଚ୍ଚାର ପରିସରକୁ ଆସିଯାଇଛି, କାରଣ ଦିଲ୍ଲୀ ପୋଲିସ ଉକ୍ତ ଟ୍ରାକ୍ଟରକୁ ଜବତ କରିଛି। ସବୁଠାରୁ ବଡ଼ କଥା ହେଲା ଉକ୍ତ ଟ୍ରାକ୍ଟରରେ କୌଣସି ନମ୍ବର ପ୍ଲେଟ୍ ଲାଗିନଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଯୋଗେ ପୋଲିସ ଅଧିବେଶନ ଯୋଗୁଁ ଏ ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ଏଭଳି ପରିସ୍ଥିତି ରାହୁଲ ପୂର୍ବରୁ କୌଣସି ସୂଚନା ଦେଇ ଟ୍ରାକ୍ଟର ଚଲାଇ ସଂସଦରେ ପହଞ୍ଚି ଯାଇଥିଲେ। ରାହୁଲଙ୍କ ସହ ରଣଦୀପ ସୁରଜେୱାଲା, ଶ୍ରୀନିବାସ ବିବି, ଦୀପେନ୍ଦ୍ର ହୁଡ୍ଡାଙ୍କ ସମେତ ଅନ୍ୟ ନେତାଙ୍କୁ ମଧ୍ୟ ଉକ୍ତ ଟ୍ରାକ୍ଟର ବସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। 15 ନମ୍ବର ଖବର, ପେଗାଗସ୍ ମାମଲା, ପ୍ରଥମ ରାଜ୍ୟ ଭାବେ ଘଟଣା ଯାଞ୍ଚ କରିବେ ମମତା ସରକାର। ପେଗାଗସ୍ ସଫ୍ଟୱେୟାର ମାମଲା ଏବେ ସବୁଠି ଚର୍ଚ୍ଚାରେ ରହିଛି। ଏହାକୁ ନେଇ କେନ୍ଦ୍ର ସରକାର ଚୁପ୍ ଥିବା ଦର୍ଶାଇ ଏବେ ପଶ୍ଚିମବଙ୍ଗ ସରକାର ଏହାର ଯାଞ୍ଚ କରିବାକୁ ବାହାରି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଏକ ଆୟୋଗ ଗଠନ କରାଯାଇଛି। ଏହି ଆୟୋଗରେ 2 ଜଣ ଅବସରପ୍ରାପ୍ତ ବିଚାରପତି ଥିବାବେଳେ ଏମାନେ ପଶ୍ଚିମବଙ୍ଗରେ ଫୋନ୍ ହ୍ୟାକିଂ, ଟ୍ରାକିଂ ଏବଂ ରେକର୍ଡିଂ ଅଭିଯୋଗରେ ଯାଞ୍ଚ କରିବେ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ପୂର୍ବରୁ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହାର ନିଷ୍ପତ୍ତି ନେଇଛନ୍ତି। ମମତା କହିଛନ୍ତି, ଆମେ ଚାହିଁଥିଲୁ ପେଗାଗସ୍ ମାମଲାରେ କେନ୍ଦ୍ର ସରକାର ଆୟୋଗ ଗଠନ କରନ୍ତୁ, ହେଲେ କେନ୍ଦ୍ର ସରକାର କିଛି କରୁନାହାନ୍ତି। 16 ନମ୍ବର ଖବର, କାର୍ ଟ୍ରକ୍ ମହାମୁହିଁ, ଗଲା 2 ଜଣଙ୍କ ଜୀବନ। ସମ୍ବଲପୁର ଅନୁଗୁଳର 55 ନମ୍ବର ଜାତୀୟ ରାଜପଥର ସମ୍ବଲପୁର ଜିଲ୍ଲା ଜୁଜୁମୁରା ଥାନା ଜାରାଙ୍ଗା ଗ୍ରାମ ନିକଟରେ ବୁଧବାର ଦିନ ଏକ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ କାର୍ ମୁହାଁମୁହିଁ ଧକ୍କାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ସେମାନେ ହେଉଛନ୍ତି ରାଉରକେଲା ଛଣ୍ଡି କଲୋନୀର ସଞ୍ଜୟ କୁମାର ରାଉ, ଯାହାଙ୍କ ବୟସ ହେଉଛି 35 ବର୍ଷ,
ଓ ଲେଫ୍ରି ପଡ଼ାର ସନ୍ତୋଷ କାଣ୍ଡି ଯାହାଙ୍କ ବୟସ ହେଉଛି 34 ବର୍ଷ। ଅନ୍ୟ ଦୁଇ ଜଣ ହେଉଛନ୍ତି ମାନସ ରଞ୍ଜନ ରାଉତ ଯାହାଙ୍କ ବୟସ ହେଉଛି 40 ଓ ରାଜେଶ ପଡ଼ାଇ ଆହତ ହୋଇଛନ୍ତି। ଖବର ପାଇ ଜୁଜୁମରା ପୋଲିସ ପହଞ୍ଚି ତ ଟ୍ରକ୍ ଏବଂ କାର୍କୁ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ କାର୍ ନମ୍ବର 2AQ7098 ରାଉରକେଲା ଭୁବନେଶ୍ୱର ଯାଉଥିଲା। ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ତଥା KL25B8501 ଜାରଙ୍ଗ ଗ୍ରାମ ନିକଟରେ ମହାମୟୀରେ ଧକ୍କା ହୋଇଯାଇଥିଲା। 17 ନମ୍ବର ଖବର, ସତର୍କ ରହିବାକୁ ପଡ଼ିବ ଆଉ 2-3 ମାସ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଛି, ତଥାପି ଆଗାମୀ 2-3 ମାସ ସତର୍କତା ରହିବାକୁ ପଡ଼ିବ। କୋଭିଡ୍ ନିୟମ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ଇଣ୍ଡୋର ଗ୍ୟାଦରିଂକୁ ରୋକିବାକୁ ପଡ଼ିବ। ସଂକ୍ରମଣ କିଛି ଜିଲ୍ଲାରେ ଅଧିକ ରହିଥିଲେ ମଧ୍ୟ ପୂର୍ବ ତୁଳନାରେ କମିଛି। ରାଜ୍ୟର ସାମଗ୍ରିକ ସ୍ଥିତିକୁ ଦେଖି ସମ୍ପୂର୍ଣ୍ଣ ଅନ୍ଲକ୍ ବିଷୟରେ ଚିନ୍ତା କରାଯିବ। କୋଭିଡ୍ ମୃତ୍ୟୁ ଅଡିଟ୍ କିଛି ବାକି ରହିଛି, ସମସ୍ତ ଡେଥ୍ ରିପୋର୍ଟ ଅଡିଟ୍ କରାଯିବା ପରେ ମୃତକଙ୍କ ସଂଖ୍ୟା ଦର୍ଶାଯିବ। କୋଭିଡ୍ରେ ଯେଉଁମାନଙ୍କ ମୃତ୍ୟୁ ହୋଇଛି ସେମାନଙ୍କୁ ମୃତ୍ୟୁ ପ୍ରମାଣପତ୍ର ଦିଆଯାଉଛି, ସେଥି କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ନିରଞ୍ଜନ ମିଶ୍ର। 18 ନମ୍ବର ଖବର, ରାଜଧାନୀରେ ଯୁବକଙ୍କୁ ଗୋଡ଼େ ଗୋଡ଼େ ହାଣିଲେ ଦୁର୍ବୃତ୍ତ। ରାଜଧାନୀର ବ୍ୟସ୍ତବହୁଳ ଛକ ତଥା ମାଷ୍ଟର କ୍ୟାଣ୍ଟିନ୍ରେ ବୁଧବାର ଦିନ ଅପରାହ୍ନରେ ନିଶା କାରବାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ଗୋଟିଏ ଗୋଷ୍ଠୀର ଦୁଇ ଜଣ ଗୁରୁତର ଆହତ ଭାବିଲେ, ଆଉ ଗୋଟିଏ ଗୋଷ୍ଠୀର ଜଣେ ଆହତ ହୋଇଛନ୍ତି। ଖବର ପାଇ ଖାରବେଲ ନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୁରୁତର ଦ୍ୱୟଙ୍କୁ କଟକର ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଜଣକୁ ମଧ୍ୟ ଭର୍ତ୍ତି କରାଯାଇଥିବାର ସୂଚନା ଆସିଛି। 19 ନମ୍ବର ଖବର, ଜୁନ୍ 2022 ସୁଦ୍ଧା ବରମୁଣ୍ଡା IBCC। 2022 ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡାରେ ହେବାକୁ ଯାଉଥିବା ଇଣ୍ଟର ଟେଷ୍ଟ ପର୍ ଟର୍ମିଲା ବା IBCC। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T VK ପାଣ୍ଡିଆନ ପ୍ରକଳ୍ପ ସ୍ଥାନ ବୁଲି ଦେଖିଛନ୍ତି। ଏହା ସହ ସେ ଇଣ୍ଡରଷ୍ଟେଟ୍ ବସ୍ ଟର୍ମିନାଲ କାର୍ଯ୍ୟଗତି ଅଗ୍ରଗତି ନେଇ ସମୀକ୍ଷା ମଧ୍ୟ କରିଛନ୍ତି। 15.5 ଏକର ଜମିରେ ଏହି ବସ୍ ଟର୍ମିନାଲ କାମ ଚାଲିଥିବା ବେଳେ ଏଥିଲାଗି 180 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଜୁନ୍ 2022 ସୁଦ୍ଧା ଏହି ପ୍ରକଳ୍ପ କାମକୁ ଶେଷ କରାଯିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଖରଗୋଡ଼ିରେ 300 ବସ୍ ପାର୍କିଂ କ୍ଷମତା ବିଶିଷ୍ଟ ବସ୍ ଡିପୋ ମଧ୍ୟ ଏହାର ଏକ ଅଂଶ ବିଶେଷ। କିଛି ସମୟରେ କାମ ଶେଷ ସରିବା ପରେ 5T ସଚିବ VK ପାଣ୍ଡିଆନ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଉକ୍ତ ପ୍ରକଳ୍ପର ଗୁଣବତ୍ତା ନେଇ ପାଣ୍ଡିଆନ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହାଛଡ଼ା ଅନ୍ୟ ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ମଧ୍ୟ ସେ ସମୀକ୍ଷା କରିଛନ୍ତି। 20 ନମ୍ବର ଖବର, ପ୍ରକଳ୍ପ ପାଖରେ ଜମି ପଡ଼ିଆ, ଲୁଚକାଳି ଖେଳୁଛି ମୌସୁମୀ। ଅନାବୃଷ୍ଟି ପାଇଁ ଶ୍ରାବଣରେ ଶୁଖି ପଡ଼ିଛି ଜମି, ଅନିୟମିତ ଲଘୁଚାପ ବର୍ଷା ସାଙ୍ଗକୁ ନିଅଣ୍ଟ ହେଉଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଏସବୁ ଭିତରେ ବୋଝ ଉପରେ ନଡ଼ଦା ବିଲା ସାଜିଛି ବିଦ୍ୟୁତ ବିଭ୍ରାଟ। ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ସେଚ ପ୍ରକଳ୍ପଗୁଡ଼ିକୁ ତାଣୁ କରିଦେଇଛି, ଫଳରେ ପ୍ରକଳ୍ପ ପାଖରେ ଥାଇ ସୁଦ୍ଧା ପଡ଼ିଆ ଜମି ରହିଛି ଏକର ଏକର ଜମି। ବିଦ୍ୟୁତ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ଖରିଫ ଚାଷରେ ବାଧକ ସାଜିଥିବା ବେଳେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଢେଙ୍କାନାଳର ଜିଲ୍ଲାର ସଦର ବ୍ଲକ ତଥା ଟେକିରି ଅଞ୍ଚଳ ଚାଷୀ। ମୌସୁମୀ ଆସିଛି, ମହାମାରୀ ସମୟରେ ଭୁଶୁଡ଼ି ପଡ଼ିଥିବା ଆର୍ଥିକ କାରବାରକୁ ସଜାଡ଼ିବାକୁ ପାଗ ଭିଡ଼ିଛି ଚାଷୀ। ତେବେ ଜମି ପାଖରେ ଥିବା ସେଚ ପ୍ରକଳ୍ପ କାମରେ ନ ଆସିବା ବେଲ୍ଟି ରିକିଟି ଗ୍ରାମର ଗାରଚାଷୀଙ୍କ ଅସନ୍ତୋଷର ସୃଷ୍ଟି କରିଛି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ ଉଠା ଜଳସେଚନ ପ୍ରକଳ୍ପ ପକ୍ଷରୁ ବିଜୁ କୃଷି ବିକାଶ ଯୋଜନାର ଗଭୀର ନଳକୂପ ମଧ୍ୟ ଖନନ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।